ଆଉ ନିର୍ବାଚନୀ ମାହୋଲ ନାହିଁ କି ମେଗା ରାଲି ବା ରୋଡ୍ ଶୋ ନାହିଁ। ନିର୍ବାଚନୀ ପ୍ରଚାରର କୋଳାହଳ କ୍ଷଣ କରେ ଶ୍ମଶାନର ଶୂନ୍ୟତାରେ ବଦଳିଗଲା। ବିଧିର ବିଧାନ ଆଗରେ ଫେଲ୍ ମାରିଲା ରାଜନୈତିକ ନିଷ୍ପତ୍ତି। ଏବେ ସବୁ କିଛି ଶାନ୍ତ ପଡ଼ିଯାଇଛି, କିନ୍ତୁ ହାତ ଚିହ୍ନର ପ୍ରାର୍ଥୀଙ୍କ ଚେହେରା ଏବେ ବି ପିପିଲି ଗଳିକନ୍ଦିରେ ଝଲସି ଉଠୁଛି। ଦିନକ ପୂର୍ବରୁ ଘୋ ଘୋ ଥିଲା, ହେଲେ ଆଜି ଖାଁ ଖାଁ। ସବୁ ସରିଥିଲା, ନିର୍ବାଚନୀ ପ୍ରଚାର ଶେଷ ପର୍ଯ୍ୟାୟରେ ଜୋରସୋର ହେଉଥିଲା, ହେଲେ ସବୁ ସରିଗଲା। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ଆଖି ବୁଜିଦେଲେ। ଅଜିତଙ୍କ ଅବର୍ତ୍ତମାନରେ ଏ ହେଉଛି ପିପିଲିର ଦୃଶ୍ୟ। ପିପିଲି ଉପନିର୍ବାଚନ ପାଇଁ ସମସ୍ତେ ପ୍ରସ୍ତୁତ ଥିଲେ। କଂଗ୍ରେସ ପକ୍ଷରୁ ଅଜିତ ମଙ୍ଗରାଜ ନାମାଙ୍କନ ଭରିଥିଲେ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଥିଲେ, ପିପିଲିବାସୀଙ୍କୁ ସେବା କରିବାକୁ ସୁଯୋଗ ମାଗିଥିଲେ। ହେଲେ ଭୋଟ ଦିନ ଆସିବା ପୂର୍ବରୁ କରୋନା ଯମଦୂତ ସାଜି ଛଡ଼ାଇ ନେଲା ଅଜିତ ମଙ୍ଗରାଜ ଓରଫ କାବୁ ଭାଇଙ୍କୁ। ଆଜି ତାଙ୍କ ହସ ହସ ମୁହଁ ବ୍ୟାନର ପୋଷ୍ଟରରେ ଝଲସୁଛି ସତ, ହେଲେ ବାସ୍ତବରେ ଆଉ କାବୁ ଭାଇଙ୍କୁ ଯେ ଦେଖିବାକୁ ମିଳିବନି, ଏହା ହିଁ ହୃଦୟ ବିଦାରକ ସତ୍ୟ। ତାଙ୍କୁ କରୋନା ହେଇଛା ବୋଲି ଆମେ ଶୁଣିଲୁ, କରୋନା ହେଲା ପରେ ସେ ଦେହାନ୍ତ ମରିଗଲେ। ଆଉ କିନ୍ତୁ ସେ ଲୋକ ହିସାବରେ ଶାନ୍ତ ଲୋକ ଥିଲେ, ନିରପେକ୍ଷ ଲୋକ। ସବୁଠୁ କରୁ ବାବୁ ବିସ୍କୁଟ ଦେଇକି ଯାଆନ୍ତି, ବାବୁ କାନ୍ଦରେ ହାତ ମଗେଇକି ଯାଆନ୍ତି, କହ ସେଥିରେ ଝାମଲା ତ୍ରୁଟି କରିବୁନୁ, ଆଉ ଆମର ପରିସ୍ଥିତି ଟିକେ ଭଲ ନାହିଁ, ବାବୁ ଏମିତି କହିକି ଯାଆନ୍ତି। ଆଜି ଆମେ ସକାଳେ ସେଇ କଥା ତାଙ୍କର ବିଷୟରେ ଆଲୋଚନା କରିକି ବହୁ କାନ୍ଦି ଦେଇକି ରହିଛୁ ଆଜ୍ଞା। ସମସ୍ତଙ୍କୁ ଦୁଃଖ ଲାଗିଛି ଆଜ୍ଞା, ସମସ୍ତେ ଏଥିରେ ମିୟମରାଣ ହୋଇଛନ୍ତି, ଆଉ ବିଶେଷ କରି କଂଗ୍ରେସ ଦଳ ବେଶୀ ମିୟମରାଣ ହେଉଛି। ଗୋଟେ ଦୃଢ଼ ନେତୃତ୍ୱ ଭୁଷୁଡ଼ି ପଡ଼ିଛି। ମେଡ଼ିକାଲ ଯିବାକୁ ଥିଲା, ଆସିଥିଲେ ଏଇଠି ଗାଡ଼ିରୁ ଓହ୍ଲେଇଲେ, ସାଙ୍ଗେ ସାଙ୍ଗେ ଓହ୍ଲେଇଛନ୍ତି, ତାଙ୍କ ଦେହ ଖରାପ ହେଲା, ଫେଣେ ଗାଡ଼ିରେ ଯାଇକି ବସିଲେ। ଆଉ ଆମେ କିଛି କହିଲୁନୁ, ଆମେ କହିଲୁ ତ କ'ଣ ଦେହ ଖରାପ ଅଛି, ଯାଇଛନ୍ତି ମେଡ଼ିକାଲରେ। ବହୁତ ଭଲ ଲୋକ ସେ, ଆଜି ପର୍ଯ୍ୟନ୍ତ ଦୁଃଖ ଲାଗୁଛି, ଆଉ ଦୁଇ ଦିନ କାଲିଠୁ ଆଉ ଭଲ ଲାଗୁନି, ଖାଇବା ପିଇବା ଅତି ଭଲ। ପିପିଲିରେ ଆଉ ଏମିତି କୌଣସି ନେତା ଆସିନାହାନ୍ତି। ଉଭୟ ଧନ ଓ ମନରେ ଧନୀ ଥିଲେ କାବୁ ଭାଇ। ଭୂମିସ୍ଥ ପ୍ରକୃତି ତାଙ୍କୁ ଅନ୍ୟମାନଙ୍କଠାରୁ ଭିନ୍ନ କରିଦେଉଥିଲା। ତାଙ୍କୁ ପାଖରୁ ବୁଝିଥିବା ଲୋକେ କୁହନ୍ତି, କାବୁ ଭାଇ ଥିଲେ କାଳେ ଭାରି ନିର୍ମାୟା ଓ ଭଲ ମଣିଷଟିଏ। ପିପିଲି ଡେଲାଙ୍ଗ ବିଧାନସଭା ମଣ୍ଡଳୀରେ ସୁପ୍ତ ହୋଇପଡ଼ିଥିବା କଂଗ୍ରେସ ଦଳକୁ ସେ ହିଁ ଜାଗ୍ରତ କରିଥିଲେ। ମଙ୍ଗରାଜ ବାବୁ ଏଠି କଂଗ୍ରେସର ଯେଉଁ ସୁପ୍ତ ଅବସ୍ଥାରେ ପଡ଼ି ରହିଥିଲା ପିପିଲି ଡେଲାଙ୍ଗ ବ୍ଲକରେ, ତାର ମଙ୍ଗ ଧରିବାରେ ସିଏ ଆଗଭର ଥିଲେ, ଏବଂ ତାଙ୍କ ଚିନ୍ତାଧାରାରେ ସବୁ ପୁରୁଣା କଂଗ୍ରେସ କର୍ମୀ। ଆଜ୍ଞା, ମୁଁ ଜଣେ ପୁରୁଣା କଂଗ୍ରେସ କର୍ମୀ, ଏଠି 1992 କଂଗ୍ରେସ ଦଳରେ ଅଛି, ତେଣୁ ମୁଁ 3 ବର୍ଷ ହେଲା ଚୁପ୍ ହେଇ ବସିଥିଲି। ସିଏ ଆସିବା ଫଳରେ ମୁଁ ତାଙ୍କ ଇଏରେ ଅନୁପ୍ରାଣିତ ହୋଇକି ଆଗେଇଥିଲି ଏବଂ କଂଗ୍ରେସର ଏଠି ମଙ୍ଗ ଧରିଥିଲି। ତେଣୁକରି ସିଏ ମୋର ଯେହେତୁ ଜଣେ ନେତା ହିସାବରେ ନୁହେଁ, ଭାଇ ହିସାବରେ ମୁଁ ତାଙ୍କୁ ବହୁତ ଇଏ କରିଥିଲି। ସେ କିନ୍ତୁ ମୋ ଘରଠି ଆସନ୍ତି ସଦାବେଳେ, ସେ ଗୋଟିଏ କଥା କହିଥିଲେ, ଆଜି ମୋର କାଲି ସେ କଥା ମନେ ପଡ଼ିଯାଉଛି। ସେ ବସିଥିଲେ, ଭାଇନା ଆଜି ମୋର ଗୋଟେ ଘରେ ଟିକିଏ ଆମ ଘର ଭିତରେ ଟିକିଏ ହେଇଛି, କହିବି? ମୁଁ କହିଲି କହୁନାହାନ୍ତି। ନା ଦେଖନ୍ତୁ, ମୋ ବଡ଼ ଭାଇ ଏବଂ ମୋ ସ୍ତ୍ରୀ କହିଲେ, ତମ ପାଖରେ କ'ଣ ପଇସା ନାହିଁ? ଏତେ ଅଜସ୍ର ପଇସା ଅଛି, ତମେ ରାଜନୀତିରେ କାହିଁ ପଶୁଛ? ତମ ପାଖରେ ପଇସା ନଥାନ୍ତା, ପଇସା ରୋଜଗାର କରିବା ପାଇଁ ରାଜନୀତି କରନ୍ତି, ତେଣୁ ରାଜନୀତିରେ ତମେ କ'ଣ ପାଇଁ ପଶୁଛ? ତମେ ରାଜନୀତିରେ ଯେଉଁ ପଇସା ଉଡ଼ଉଛ, ସେ ପଇସା ରାଜନୀତିରେ ତମକୁ ସୁନାମ ଦେବନି, ଦୁର୍ନାମ ବେଶୀ ଦେବ ଏ ରାଜନୀତିରେ। ସିଏ ସେଥିରୁ ଭାଇଙ୍କୁ ପ୍ରଶ୍ନ ଉତ୍ତରଟିଏ ଦେଇଥିଲେ, ମୋ କହିଲେ ଯେ ମୁଁ ଭାଇ ଯେତେବେଳେ ମୋର କିଛି ହେବ,
ମନେକର ମୋର କିଛି ଜିନିଷ ହେଲା କି ହସ୍ପିଟାଲରେ ପଡ଼ିଲି, ସେତେବେଳେ ଦେଖିବେ ପିପିଲି ଡେଲାଙ୍ଗରୁ 10,000ରୁ ଉର୍ଦ୍ଧ୍ୱ କର୍ମୀ ଆସିକି ମୋ ଦ୍ୱାରା ଠିଆ ହେଇଥିବେ, ସେଇଟା ହେଲା ମୋର ଗର୍ବ। ମୁଁ ସେଇଥିପାଇଁ ରାଜନୀତିକି ଆସିନି ପଇସା ରୋଜଗାର କରିବା ପାଇଁ, ମୁଁ ଲୋକଙ୍କ ସହିତ ମିଶିବି, ଲୋକଙ୍କ ସହିତ ରହିବି, ଏବଂ ଲୋକଙ୍କ ସହିତ ରହିଲେ ଲୋକମାନେ ମୋତେ ଯେଉଁ ବଡ଼ ଭାଇ ହିସାବରେ ଆଦର କରିବେ, ଇଏ କରିବେ, ସେଇଟା ମୋର ଗର୍ବ। ଅଭିମାନରେ ଦୂରେଇ ଯାଇଥିବା ଦଳୀୟ କର୍ମୀଙ୍କୁ ଏକାଠି କରିଥିଲା କାବୁ ଭାଇଙ୍କ ପ୍ରେମ। ସହଯୋଗୀମାନେ ଅଜିତଙ୍କ ଭିତରେ ଜଣେ ଭାଇକୁ ପାଇଥିଲେ। ଅଜିତ ମଙ୍ଗରାଜଙ୍କ ଅକାଳ ବିୟୋଗରେ କଂଗ୍ରେସକୁ ଶକ୍ତ ଧକ୍କା ଲାଗିଛି। ଜଣେ ଯୁବ ନେତାକୁ ହରାଇବା ଦଳ ପାଇଁ ଅପୂରଣୀୟ କ୍ଷତି ହୋଇଥିବା ବେଳେ ସମସ୍ତେ ବ୍ୟକ୍ତିଗତ ଭାବେ ମର୍ମାହତ ହୋଇଛନ୍ତି। କାରଣ ଭଲ ମଣିଷଟିକୁ ହରାଇଲେ କିଏ ବା ସହିପାରିବ। ଏହାଠୁ ଦୁଃଖଦାୟକ ଘଟଣା ଆଉ ଦୁନିଆରେ କିଛି ନାହିଁ। ବ୍ୟକ୍ତିଗତ ହିସାବରେ ସେ ମୋର ସାମଭାଇ ଭଳିଆ, ମୁଁ ତାକୁ ଭାବିନି, ମୁଁ ସବୁବେଳେ ତାକୁ ତୁ ତା ବି କରେ, ଯେତେ ରାଗିଲେ ଯେତେ ଯାହା କହିଲେ ସୁଦ୍ଧା ସେ ହସିଦେଇ ଭାଇ ବୋଲି କୁଣ୍ଢେଇ ପକେଇବ, ସବୁ କରୁଥିଲା। ତେଣୁ ସବୁଠାରୁ ବେଶୀ ମୁଁ ଦୁଃଖିତ ଏବଂ ମର୍ମାହତ। ଭଗବାନ କେମିତି ତାଙ୍କର ଆତ୍ମାକୁ ସଦ୍ଗତି କାମନା କରୁଛି ତାଙ୍କ ଆତ୍ମାର। ମୋର ଗୋଟେ ମନେ ଅଛି, ଯେଉଁଦିନ ସେ ଟିକେଟ୍ ପାଇଲେ ମୋର ଟିକେଟ୍ କଟିଗଲା, କାଳେ ମୁଁ ମନ୍ଦୁଅ କରିବି ବୋଲି ସେ ହୋଲି ଦିନ ସକାଳୁ ଆମ ଘଟେଇ ଯାଇଥିଲେ। ଦୁଇ ଭାଇ ଯାକ ବହୁତ ସମୟ ବସିକିରି ଆମେ ହୋଲି ଖେଳୁଥିଲୁ, ବହୁତ ମଜା କରୁଥିଲୁ। ତେଣୁ ସେ ବି ସେତେବେଳେ କହୁଥିଲା, କହିଲା ଯଦି ଭାଇ ତମେ ମନ୍ଦୁଅ କରିବ ମୁଁ ଏଇ ଟିକେଟ୍ ଛାଡ଼ିଦେବି। ତେଣୁ ମୁଁ କହିଲି, ଆରେ ମୁଁ ନାଇଁ ମନ୍ଦୁଅ କରୁନି, ତୁ ଟିକେଟ୍ ଛାଡ଼, ତୁ ଭଗବାନ କରନ୍ତୁ ମାନେ ଟିକେଟ୍ ନେଇ। ତେଣୁ ସେ ସ୍ମୃତି ମନେ ରଖିଲେ ଆଖିରୁ ଲୁହ ବହି ପଡ଼ିବ। କଂଗ୍ରେସ କଥା କହୁନି, ମୋର ତ ବ୍ୟକ୍ତିଗତ ଭାବେ ବହୁତ ବଡ଼ କ୍ଷତି ହେଇଛି, ଯେହେତୁ ଡେଲାଙ୍ଗ ଅଞ୍ଚଳର ସିଏ, ମୁଁ ବି ସେ ଅଞ୍ଚଳର ଝିଅ। ଡେଲାଙ୍ଗ ଅଞ୍ଚଳରେ ସେ ଜଣେ ଯୁବ ସଂଗଠକ ଥିଲେ ଏବଂ ତାଙ୍କର ଏଭଳି ମାନେ ଗୋଟେ ସରଳ ବ୍ୟକ୍ତିତ୍ୱ, ଆପଣଙ୍କୁ ବି ଯେତେ ଶତ୍ରୁ ହେଲେ ବି ସେ ତାକୁ ନିଜର କରିବାର ଦକ୍ଷତା ରଖୁଥିଲେ। ଏବଂ ସେ ତ ଆମର ପୁରୀ ଜିଲ୍ଲାର ସଭାପତି ଥିଲେ, ଜାତୀୟ କଂଗ୍ରେସର ଉପନିର୍ବାଚନ ପ୍ରାର୍ଥୀ ଥିଲେ। ତାଙ୍କ ମୃତ୍ୟୁକୁ ମୁଁ ଏପର୍ଯ୍ୟନ୍ତ ବି ନିଜକୁ ବିଶ୍ୱାସ କରିପାରୁନି। କାଲିଠୁ ଆମ ପୁରା ରେଲାଙ୍ଗ କହିବାକୁ ଗଲେ ପୁରା ନିରବି ଯାଇଛି, ନିସ୍ତବ୍ଧ ହୋଇଯାଇଛି। ବ୍ୟକ୍ତିଗତ ଭାବେ ଆମ କଂଗ୍ରେସର ମେରୁଦଣ୍ଡ ହିଁ ଭାଙ୍ଗି ଯାଇଛି। ବ୍ୟକ୍ତି ହିସାବରେ ବହୁତ ଅମାୟିକ ବ୍ୟକ୍ତିତ୍ୱ ଥିଲେ, ସେ ଜଣେ ସରଳ ମିଷ୍ଟଭାଷୀ, ସମସ୍ତଙ୍କୁ ବି ଯେତେ ଶତ୍ରୁ ହେଲେ ବି ସେ ତାକୁ ଆପଣାର କରିବାର କ୍ଷମତା ରଖୁଥିଲେ। ମୁଁ ଏତେ ବେଶୀ ତାର ପାଖକୁ ଚାଲି ଆସିଥିଲି ଯେ ଆମେ ଏକାଠି ଏତେ କାମ କରିଥିଲୁ ଯେ କିଛି ଦିନ ଲାଗିବ ଏଇ ଯେଉଁ ଘଟଣା ବା ଦୁର୍ଘଟଣା, ଏଇ ଦୁର୍ଘଟଣା ଭିତରୁ ନିଜକୁ ବାହାର କରି ପୁନର୍ବାର ଗୋଟେ ପରିସ୍ଥିତିକୁ ଆଣିକିରି ପୁଣି ଥରେ ରାସ୍ତା ଉପରେ ଛିଡ଼ା ହେଇ ଲଢ଼େଇ ତ ଆମକୁ କରିବାକୁ ପଡ଼ିବ। ଆଜି ଯେଉଁ ଅବସ୍ଥାରେ ସମସ୍ତେ ଅଛନ୍ତି, ମାନସିକ ସ୍ତରରେ ଯେଉଁ ଦ୍ୱନ୍ଦ୍ୱ, ଯେଉଁ ଯେପରି ଭାବରେ ଗୋଟେ ଏତେ ବିରାଟ ଧକ୍କା ଲାଗିଛି, ଝଟକା ଲାଗିଛି, ସେଥିରୁ ବାହାରିବା ପାଇଁ ସମୟ ବି ଦରକାର। କଂଗ୍ରେସ ପାଇଁ ଯେଉଁ କ୍ଷତି ହୋଇଛି ତାର ତ ଭରଣା କରାଯାଇପାରିବ ନାହିଁ। ସେ ଜଣେ ଯୋଦ୍ଧା ଭାବରେ ଲଢ଼ି ଲଢ଼ିକିରି ଯୁଦ୍ଧ କ୍ଷେତ୍ରରେ ଚାଲିଗଲେ। କାଲି ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ ବୋଲି ନିନ୍ଦା କରୁଥିଲେ ଆଜି ସେମାନେ ଝୁରୁଛନ୍ତି। କାଲି ଯେଉଁମାନେ ମ୍ୟାନେଜ୍ ହୋଇଯାଇଛି କହି ଗର୍ଜୁଥିଲେ ଆଜି ସେମାନେ ସମ୍ବେଦନଶୀଳ ହୋଇଯାଇଛନ୍ତି। କୁହାଯାଏ ନା, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଆଜି ଏ ଉକ୍ତିଟିକୁ ଠିକ୍ ଅନୁଭବ କରିହେଉଛି। ପିପିଲି ଗ୍ରାଉଣ୍ଡ ଜିରୋରୁ ଅଜୟ ପାଢ଼ୀଙ୍କ ସହ ପ୍ରଜ୍ଞା ଚୌଧୁରୀ, ଓଡ଼ିଶା ରିପୋର୍ଟର।